ନମସ୍କାର ସାଙ୍ଗମାନେ, ଆଜି ଥିଲା ମୋର ବର୍ଥଡ଼େ। ତ ମୋ ବର୍ଥଡ଼େ ବୋଲି ଆଜି ମୋତେ ବହୁତ ମାନେ ଖୁସି ଲାଗିଲା। ମୋ ହଜବେଣ୍ଡ ପ୍ରଥମ ଥର ପାଇଁ ସିଏ ନିଜେ ତାଙ୍କ ଆଡ଼ୁ ଭିଡ଼ିଓ ବନେଇଛନ୍ତି। ତ ରାତି 12ଟା ବେଳେ ସିଏ ମୋତେ ଯାଇ ଡାକିଲେ। ତ ମୁଁ ଉଠିଲି, ଛୁଆକୁ ଡାକିଲି, ସେ ଉଠିଲାନି। ସେ ମୋ ପାଇଁ ଗୋଟେ କେକ୍ ଆଣିଥିଲେ। ଆଉ ଏ କେକ୍ରେ ଯେଉଁ ଜଳାନ୍ତି, ଯେଉଁ ଇଏଟା ଗୋଟେ ଥାଏ, ତ ସେଟା ତ ଜଳିଲାନି। ମାନେ ତାକୁ ଛାଡ଼, କେକ୍ କଟିଂ କରିଥିଲେ ଆମେ ଦୁଇ ଜଣ। ଛୁଆକୁ ଡାକିଲା, ସେ ଉଠିଲାନି। ତ ମୋ ପାଇଁ ଗୋଟେ ସେ ରିଙ୍ଗ ଆଣିଥିଲେ। ମୋତେ ବହୁତ ଖୁସି ଲାଗିଲା ମୋତେ କି ମୁଁ ଢେର ଦିନ ତାକୁ ଇଚ୍ଛା କରିଥିଲି, ମୁଁ ଗୋଟେ ରିଙ୍ଗ ଆଣିବି, ରିଙ୍ଗ ଆଣିବି। ଯେମିତି ଯାଉ ସେ ମୋତେ ଗୋଟେ ସରପ୍ରାଇଜ୍ ଦେଲେ। ତ ତାପରେ ଆମେ ସକାଳୁ ଗାଧେଇକି ମନ୍ଦିର ଯାଇଥିଲୁ, ସ୍ୱପ୍ନେଶ୍ୱର ମନ୍ଦିର। ସେଠି ଯାଇକି ପୂଜା କଲୁ। ପୂଜା କରିକି ଆସିକି ପୁଣି ଆଉ ଥରେ କେକ୍ କଟିଂ କରିଥିଲୁ। ମୋ ନୂଆ ଡ୍ରେସ୍ କେମିତି ଲାଗୁଛି କହିବେ, ହେଲା। ତ କେକ୍ କଟିଂ ଟିକେ କଲୁ। ଛୁଆକୁ ବି ଟିକେ ଖୋଇଦେଲି କେକ୍। ସେ କାହିଁକିନା ତା ମନଟା ଦୁଃଖ ଲାଗିବ ନା, ରାତିରେ ସେ ଉଠି ନଥିଲା। କହିଲା, "ମାମା, କେକ୍ କଟିଂ କରିବା।" ତାକୁ ଟିକେ ମନ ଭୁଲିବା ପାଇଁ ଆଉ ଥରେ କେକ୍ କଟିଂ କଲୁ। ତାପରେ ମୁଁ ଟିକେ ଫଟୋ ଉଠେଇଥିଲି। ମୋ ଡ୍ରେସ୍ କେମିତି ହେଇଛି କହିବେ। ତ ତାପରେ ଫଟୋ ଫଟୋ ଉଠେଇ ଆମେ ଖାଇ ଦେଇଥିଲୁ। ମୁଁ ହେଲା ରୁଟି ଥିଲା କାଲିର, ତାପରେ ପିଠା ଥିଲା, ଘରକୁ ଯାଇଥିଲି, ପିଠା ଦେଇଥିଲା ବୋଉ। ତ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଲି ଏଇଟା। ତ ଭଲ ଡ୍ରେସ୍ଟା ଖୋଲିଦେଇ ଏଇଟା ଗୋଟେ ନୂଆ ଡ୍ରେସ୍ ପିନ୍ଧିଲି। ତା ରାତିରେ ପୁରୀ ତରକାରୀ ଟିକେ କରିଥିଲି। ସେଠି ଯାଇପାରିଲିନି, ମୋ ଦେହ ଟିକେ ଖରାପ ବୋଲି ହୋଟେଲ ହିଁ ଯାଇପାରିଲିନି। ମନଟା ଏଠି